ଲାଗିଛି ନଡ଼ିଆ କଦଳୀ ପିଜୁଳି ସାଙ୍ଗକୁ ନାନା ପ୍ରକାରର ଫଳ ଓ ଫୁଲ। ପଶୁ ଖାଇବେ ବୋଲି କରାଯାଇଛି ଜାତି ଜାତିକା ଘାସ ଚାଷ। ଗାଁ ପରିବେଶରେ ଏପରି ସୁନ୍ଦର ଭାବେ କୃଷି ଅଭ୍ୟାସକୁ ଆଗକୁ ବଢ଼ାଉଛନ୍ତି ଜଣେ ବିଟେକ୍ ଇଞ୍ଜିନିୟର। ନିଜ ପିତାଙ୍କ ପୁରୁଣା ଫାର୍ମକୁ ଦେଇଛନ୍ତି ନୂଆ ରୂପ। ସ୍ଥାନୀୟ ସମ୍ବଳ ଓ ପାରମ୍ପରିକ ଜ୍ଞାନକୁ ଉପଯୋଗ କରି ପାଳିଛନ୍ତି ଛେଳି କୁକୁଡ଼ା ଓ ପୋଖରୀରେ ଛାଡ଼ିଛନ୍ତି ମାଛ। ଗାଁ ପରିବେଶରେ ଏଭଳି ସମ୍ମିଳିତ ଚାଷ ଚାଷୀ ଭାଇମାନଙ୍କ ପାଇଁ ହୋଇଛି ଲାଭଦାୟକ। ବିଟେକ୍ ପଢ଼ି ଚାଷ କ୍ଷେତକୁ ବାଛି ନେଇଥିବା ଏହି ଯୁବକ ଜଣକ ନିଜ ଫାର୍ମ ହାଉସ୍କୁ କରିଛନ୍ତି ଚାଷୀଙ୍କ ପାଇଁ ମୁକ୍ତାକାଶ ତାଲିମ କେନ୍ଦ୍ର। 6 ଏକର ଜାଗାରେ ଏହି ଯୁବ ଚାଷୀ ସୁଧାଂଶୁ ରଞ୍ଜନ ଯେଉଁ ଫାର୍ମ ଗଢ଼ିଛନ୍ତି ତାରି ନାଁ ରଖିଛନ୍ତି ଦ ଫାର୍ମ ଏଣ୍ଟରପ୍ରାଇଜ। ଏହି ଫାର୍ମରେ ବିଗତ 4 ବର୍ଷରେ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏବେ ବର୍ଷକୁ 3 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର ହେଉଛି। ବର୍ତ୍ତମାନ ଏଠାରେ ଦେଶୀ ଏବଂ କଡ଼କନାଥ ପ୍ରଜାତିର ବିରଳ 300ରୁ ଅଧିକ କୁକୁଡ଼ା ଓ 80ଟି ବ୍ଲାକ୍ ବେଙ୍ଗଲ ଦେଶୀ ଛେଳି ଅଛନ୍ତି। 3ଟି ପୋଖରୀରେ କରାଯାଉଛି ମାଛ ଚାଷ। ଆମ ଫାର୍ମରେ ବିଭିନ୍ନ ପ୍ରକାରର ଚାଷବାସ ହେଉଛି, ଯେଉଁଥିରେ କି ପଶୁପାଳନ ଗୋଟିଏ ମୁଖ୍ୟ ଚାଷ ଭାବେ ଆମେ 2016 ମସିହାରୁ ଆରମ୍ଭ କରି ଆସିଛୁ। ପାଖାପାଖି ଆମ ପାଖରେ 80ରୁ ଅଧିକ ଛେଳି ଅଛନ୍ତି ଏବଂ ତା ସହିତ ଆମେ କଡ଼କନାଥ କୁକୁଡ଼ା, ଦେଶୀ କୁକୁଡ଼ା ଚାଷ କରିବା ସହିତ ମତ୍ସ୍ୟପାଳନ ଏବଂ ଦେଶୀ ଗାଈ ପାଳନ ମଧ୍ୟ କରିଆସୁଛୁ। ମୋର ଆକ୍ଚୁଆଲି ଛୋଟବେଳୁ ଚାଷବାସ ପ୍ରତି ବହୁତ ଦୁର୍ବଳତା ଥିଲା, ଆଉ ପାଠ ପଢ଼ିବା ତ ସେ ତ ତା'ର ଧାରାରେ ଚାଲିଗଲା, କ'ଣ ପାଠ ପଢ଼ି ସେ ତ ସମୟ ସହିତ ତା'ର ଚାଲିଗଲା। ତ କିନ୍ତୁ ପାଠ ପଢ଼ିବା ସହିତ ମୁଁ ଚାଷବାସ ପ୍ରତି ସବୁବେଳେ ଆମର ଯେଉଁ ଫାର୍ମଟି ଥିଲା, ବହୁତ ପୁରୁଣା ଫାର୍ମଟି, ତାକୁ ଦେଖିକି ମୋତେ ଭାରି ଗୋଟେ ଆଗ୍ରହ ଜାଗି ଉଠେ ଯେ ଚାଷବାସର ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରିକି କେମିତି ଚାଷରେ ନିଜେ ଲାଭାନ୍ୱିତ ହେବା ସହିତ କିଛି ଲୋକଙ୍କୁ କାମ ଦେଇପାରିବେ, ସୋ ଦ୍ୟାଟ୍ କି ସେମାନେ ତାଙ୍କ ପରିବାର ଭଲ ଭାବେ ଚଳେଇପାରିବେ, ଆଉ ମୁଁ ମଧ୍ୟ ନିଜେ ସମ୍ମାନଜନକ ଗୋଟେ କାମ କରିପାରିବି, ଆଉ ସେଥିଲାଗି ମୁଁ ଚାଷକୁ ଆଗ୍ରହ କରିବି। ଫାର୍ମ ପରିସରରେ ଛେଳିଙ୍କ ଖାଦ୍ୟ ପାଇଁ ରୋପିତ ହୋଇଛି ହାଇବ୍ରିଡ୍ ନାପିୟର, ବରଗୁଡ଼ି, ଓଟ୍ସ ଭଳି 10 ପ୍ରକାରର ଘାସ ଓ ଗୁଳ୍ମ। ଦେଶୀ ଆମ୍ବ ସାଙ୍ଗକୁ ରହିଛି ଦେଶୀ ପିଜୁଳିର ଅନେକ ଗଛ। ପୋଖରୀ କଡ଼ରେ ଲଗାଯାଇଛି ଶାଗ, ଲଙ୍କା ଓ ଅନ୍ୟାନ୍ୟ ପରିବା। ସୁଧାଂଶୁଙ୍କ ପିତା ନିଶାକର ସାହୁ ଏହି ଫାର୍ମ ଆରମ୍ଭ କରିଥିବା ବେଳେ ଏବେ ପୁଅ ସୁଧାଂଶୁ ଏହାକୁ ଆଉ ଟିକେ ମୂଲ୍ୟ ଯୋଗ କରିଛନ୍ତି। ଫାର୍ମରେ ପଶୁଙ୍କ ରହଣି ପାଇଁ ସୁନ୍ଦର ଗୁହାଳ ଓ ବିଚରଣ ବ୍ୟବସ୍ଥା କରାଯାଇଛି। କେବଳ ଛେଳିରୁ ବର୍ଷକୁ 1,00,000 ଟଙ୍କା ରୋଜଗାର କରୁଛନ୍ତି ସୁଧାଂଶୁ। ସମାଜରେ ଆଗ ଶିକ୍ଷିତ ଯୁବପିଢ଼ିଙ୍କୁ ପରୋକ୍ଷ ଭାବରେ ଜଣେଇ ଦେବାକୁ ଚାହୁଁଛି ଯେ କୌଣସି କାମ ନିମ୍ନ ସ୍ତରର ନୁହେଁ, କୌଣସି କାମରେ ଅର୍ଥ ଉପାର୍ଜନ କରିବା କେବଳ ସାର୍ଥକତା ନୁହେଁ, ତା ଦେହରେ ବହୁତ କିଛି ଶିଖିବାର ଅଛି, ବହୁତ କିଛି କରିବାର ଅଛି, ଏବଂ ଏ ରାଜ୍ୟକୁ ଆଗ ପିଢ଼ିକି ବା ଏ ଯୁବପିଢ଼ିକି ବଢ଼େଇ ନେବା ପାଇଁକା ଏଇଟା ଗୋଟାଏ ପ୍ରକୃତ ମାଧ୍ୟମ ବୋଲି ଚିନ୍ତା କରୁଛି। ଏଠି ଆମର ବହୁତ ଭେରାଇଟି ଚାଷ ଆମର ମୁଁ ସାର୍ଙ୍କ ସାଥିରେ କାମ କରୁଥିଲି, ମୁଁ ନିଶାକର ବାବୁ, ତଥାପି ଆମର 12 ବର୍ଷ ହୋଇଯିବ। ତାପରେ ତାଙ୍କ ପୁଅ ପାଠ ଛାଡ଼ିକି ଆସିଲେ ଫାର୍ମକୁ, ନାଇଁ ବାହାରେ ଆମେ କରୁଥିଲୁ ଭାରି ପରିଶ୍ରମ, ବହୁତ କଷ୍ଟ ହେଉଥିଲା, ଏଠି କଲାପରେ ଆମ ଘର ପାଖରେ ଆମକୁ ବହୁତ ବଢ଼ିଆ ଲାଗୁଛି, ପଇସା ପତ୍ର ପ୍ରୋବ୍ଲେମ ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ। କୃଷି ଏବେ ଆଉ ଅପାଠୁଆଙ୍କ ବୃତ୍ତି ହୋଇ ରହିନାହିଁ, ଏଥିରେ ସୁଧାଂଶୁ ରଞ୍ଜନଙ୍କ ପରି ଶିକ୍ଷିତ ଯୁବକ ଯୋଡ଼ି ହେଉଛନ୍ତି। ଗ୍ରାମୀଣ ଓଡ଼ିଶାରେ ଏଭଳି ଭାବେ କୃଷିକର୍ମ ଲାଭଦାୟକ ଯାତ୍ରା ଆରମ୍ଭ କରିଛି। କଟକ କାଠଗଡ଼ରୁ ସୁଶାନ୍ତ ସାଉଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।